ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏହି ନବବର୍ଷଟି ସମସ୍ତଙ୍କର ଜୀବନର ଚଳାପଥ ସୁକୁସୁମିତ ହେଉ, ସମସ୍ତେ ସୁନ୍ଦର ଜୀବନଯାପନ କରନ୍ତୁ, ସମସ୍ତଙ୍କର ଆଶା ଅଭିଳାଷ ପୂରଣ ହେଉ, ସମସ୍ତେ ଜୀବନର ସଠିକ୍ ମାର୍ଗରେ ପହଞ୍ଚନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ମୋର। ଜୟ ଜଗନ୍ନାଥ। ବନ୍ଧୁମାନେ, ଏ ନୂଆ ବର୍ଷର ଆମେ କିଛି ନୂଆ ଶିଖିବା, ନୂଆ ଜାଣିବା, ନୂଆ କରିବା, ନୂଆ ଗଢ଼ିବା, ନୂଆ ଭାବନାରେ କରିବା। ବନ୍ଧୁମାନେ, ଜୀବନର ପ୍ରତ୍ୟେକ ସମୟରେ ମଣିଷ କିଛି ନା କିଛି ନୂଆ ଆହ୍ୱାନ କରିଥାଏ। ସେ ହେଉଛି ସବୁ ନିଜ ମନର, ନିଜ ଆତ୍ମାର ପରୀକ୍ଷା। ଜୀବନରେ ଆପଣ ଯଦି କିଛି ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି ନା, ଆଜିଠୁ ଆରମ୍ଭ କରନ୍ତୁ। କୌଣସି ନିଶା ଦ୍ରବ୍ୟ ସେବନ କରୁଥାନ୍ତି, ଆଜି ତାକୁ ବର୍ଜନ କରନ୍ତୁ। କୌଣସି ଅବାଟରେ ଚାଲୁଥାନ୍ତି ନା, ଆଜି ତାକୁ ବର୍ଜନ କରନ୍ତୁ। କୌଣସି ଅନ୍ୟାୟ, ଅନୀତି, ରାଗ, କ୍ରୋଧ, ହିଂସା, ଅହଙ୍କାର ଯୋଡ଼ୁଥାନ୍ତି ନା, ତାକୁ ଆଜି ବର୍ଜନ କରନ୍ତୁ। ସାଧା ସିଧା ସାଧାରଣ ମଣିଷଟିଏ ବଞ୍ଚିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ବନ୍ଧୁମାନେ, ଜୀବନରେ ଆମେ ଚାହୁଁ ଚାହୁଁ ବର୍ଷ ପରେ ବର୍ଷ, ଦିନ ପରେ ଦିନ, ଗୋଟିଏ ମିନିଟ୍ ପରେ ମିନିଟ୍ ଚାଲିଛି, କିନ୍ତୁ ବର୍ଷ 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 ଭିତରେ ପରିବର୍ତ୍ତନ ହେଇ ଚାଲିଛି। ସତରେ ବନ୍ଧୁମାନେ, ଜୀବନର ବୟସ ପିଲାବେଳୁ ଆସି କେତେବେଳେ 32, 33, 40, 45, 80 ବର୍ଷ ପହଞ୍ଚି ଯାଉଛି, ତାହା ଜଣାପଡ଼ୁନାହିଁ। ବନ୍ଧୁମାନେ, ଏ ଦୁନିଆରେ ଆମେ ଆସିଛନ୍ତି ଭଲ କାମ କରିବା, ଭଲ ମଣିଷଟିଏ ହେବା। ଭଲ ମଣିଷଟିଏ ହେଇ ଯଦି ଭଲ ନାଁ କରିପାରିଲେ, ସେବା କରିପାରିଲେ, ବାପା ମାଆଙ୍କର ନାଁ ଉଜ୍ଜଳ କରିପାରିଲେ, ତାହେଲେ ଆମ ଜୀବନର ମଣିଷ ଜନ୍ମ ସାର୍ଥକ ହୋଇଯିବ। ବନ୍ଧୁ, ସମସ୍ତଙ୍କୁ ନୂତନ ବର୍ଷରେ ଅଭିନନ୍ଦନ ଜଣାଇ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯେତେ ଖରାପ ହୁଅନ୍ତୁ ନା କାହିଁକି, ସମସ୍ତେ ଭଲ ହେବା ପାଇଁ ଚେଷ୍ଟା କରନ୍ତୁ, କିଛି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ଭଲ ନୂଆ ଆଶା ଆକାଂକ୍ଷା ଅନୁଭବ କରନ୍ତୁ, ଜୀବନର ଭବିଷ୍ୟତର ଗଢ଼ିବା ପାଇଁ ସାହାଯ୍ୟ କରନ୍ତୁ ଏବଂ କୌଣସି ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ କୌଣସି ଅନାଥ ପିଲାମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଯାହା ପାଖରେ କିଛି ନାହିଁ, ତା ଦୁଃଖରେ ପହଞ୍ଚି ତାକୁ ଟିକେ ଆଶ୍ୱାସନା, ଦୁଃଖ ମେଣ୍ଟନ କରିବା ପାଇଁ ସ୍ୱାଦିଷ୍ଟ କଥା ଏବଂ କିଛି ଦେବା ପାଇଁ ପ୍ରଚେଷ୍ଟା କରନ୍ତୁ। ବନ୍ଧୁମାନେ, ଜୀବନର ପ୍ରତ୍ୟେକ ମଣିଷ କିଛି ନା କିଛି ଅଭାବ ରହିଥାଏ। ସମସ୍ତଙ୍କ ପାଖରେ କିଛି ନା କିଛି ଅଭାବ ଅଛି। ଯଦି ଆମ ପାଖରେ କିଛି ଅଛି, ଯଦି ଆମେ କାହାକୁ ଦେଇପାରୁଛନ୍ତି, ତାଠାରୁ ବଡ଼ ଦାନ ପୁଣ୍ୟ ଆଉ କିଛି ନାହିଁ। ବନ୍ଧୁମାନେ, ଏ ଦୁନିଆରେ ସମସ୍ତେ ଆମେ ଏକା ଆସିଛନ୍ତି, ଏକା ଦିନେ ଚାଲିଯିବା। କିଛି ଆଣିକି ଆସିନାହାନ୍ତି, କିଛି ନେଇକି ବି ଯିବା ନାହିଁ। ଏ ଧନ, ଗାଡ଼ି ଘୋଡ଼ା, ବଙ୍ଗଳା, କୋଠା ସବୁ କିଛି ରହିଯିବ, କିନ୍ତୁ ଆମେ ଦିନେ ଏକା ହୋଇ ସେପାରିକୁ ଚାଲିଯିବା। ବନ୍ଧୁମାନେ, ଯିବା ସତ, କିନ୍ତୁ ଆମେ ଗଲା ପରେ ଆମର ଧନ ସମ୍ପତ୍ତି କଥା କହିବ ନାହିଁ। ଆମର ଭଲ କର୍ମ, ଆମର ଭଲ କର୍ତ୍ତବ୍ୟ, ଆମର ନୈତିକତା, ମାନବିକତା, ସ୍ୱାଭିମାନ, ସଂସ୍କାର, ଶିକ୍ଷା, ପରିବେଶ ସମସ୍ତଙ୍କୁ ଯେମିତି ଆନ୍ଦୋଳିତ କରିଥାଏ, ସମସ୍ତଙ୍କୁ ମନେ ପକାଇଥାଏ। ବନ୍ଧୁମାନେ, ସେଭଳି ମଣିଷଟି ହେବା ଆଜିର ଶପଥ ନେବା। ଜୀବନରେ ଯାହା ବି କରିବା ଭଲ କରିବା, ଭଲ ଶିକ୍ଷା ଦେବା, ଭଲ ଶିଖିବା, ଖରାପରୁ ବର୍ଜନ କରିବା, ଖରାପରୁ ଦୂରରେ ରହିବା, ଖରାପ ଲୋକଙ୍କ ସହିତ ମିଶିବାଠୁ ବହୁତ ଦୂରରେ ରହିବା। ଦେଖିବେ, ଆପଣଙ୍କ ଜୀବନ ଯେମିତି ପରିବର୍ତ୍ତନ ହେବ, ଆପଣଙ୍କ ସହିତ ଆପଣଙ୍କ ପରିବାରର ପରିବର୍ତ୍ତନ ହେବ, ଆପଣଙ୍କ ପରିବାର ସହିତ ଆପଣ ପିଲାମାନଙ୍କର ପରିବର୍ତ୍ତନ ହେବ, ଆପଣ ପିଲାମାନଙ୍କ ସହିତ ଆପଣଙ୍କ ଗାଁ ପରିବର୍ତ୍ତନ ହେବ, ଆପଣଙ୍କ ଗାଁ ପରିବର୍ତ୍ତନ ହେବା ସହିତ ଆମର ଦେଶ ପରିବର୍ତ୍ତନ ହେବ। ଆମ ଦେଶ ପରିବର୍ତ୍ତନ ହେଲେ ସାରା ଓଡ଼ିଶା, ସାରା ୱାର୍ଲଡ଼ରେ ନମ୍ବର ୱାନ୍ ଦେଶରେ ପରିଚିତ ହେବ। ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇ ଶେଷ କରୁଛି। ଜୟ ଜଗନ୍ନାଥ। ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। मेरा देश सबसे महान। सभी को प्यारे प्यारे नमस्कार। मैं हूँ रणधीर कुमार। जय जगन्नाथ।